Tapasya. Ruchi Masala presents Tapasya. मुझे देखूँ ये समय बदली बस वही तो लोकमान को रुचि भी सेम दिन बदली बदली जाती है। हमें हमारी संस्कृति परंपरा ताकुशो भूली क्या मित्र बोले विदेशी संस्कृति सभ्यता को आदरी नहीं होती। जिकल लोक को हमरो क्या मित्र बोले डेट को अनेक वर्ष चंदी ये जिम्मेदार वाह वर्षो हाँ ये बेपुनी बाहर पड़ला नहीं ए पुणे देखुनो काली पुणे हवा आमद जरा कोनो पिंक डे से पिंक डे पाई ता आमगर इतने नाटक चली जी अमित तुलसी रो ड्रेस करने आपे इतने बड़े हैलानी कुआडे वाला किजानी ताको बुधे पिंक ड्रेस मिली बनी पापा कौन ला कौ अलो अमित फेरलानी हाँ अलो ड्रेस आला ना अमित कहले पिंक ड्रेस कोटी मिल लानी आज कोडे मार्केट बंद दर्जी को भी से फोन कर थिले से भी कोडे मना कर देला देखिलु तो आज तोरी भूल पाए आम को की हैरान होबा को पड़ुछे बिचार कल तुलसी रो स्कूल ले कौन अवस्था होबा के जानी ओहो दी अपन कहा को कौन कहू चंदी तार जति एति की बुद्धि सुधि थांता से कोन एमिति काम कर थांता तुलसी कथा टिके चिंता कर न थांता सत्तरे छियोटा काली सामान्य ड्रेस पे स्कूल जाई पेरी पनी केमिति जीवो जे गले तो स्कूल को निश्चय गाली खाइबो एसे होला ए आद्या सापे ओहो भूल तो हे गलानी ताकु एना घाटी चोकडी कोन लाभ मु भाबुची काली तुलसी के स्कूल न पठेल तो हबो जेजे बापा हाँ मामा मो ड्रेस बाबा आने लेनी खाली मो स्कूल को कौन पिंद की जिब्बी अ तो कान देना कि व्यस्त होना मो खाली तो संगर तो स्कूल को जाए के रे तो दीदी के सब कथा बुझे है ना फोन करबी बोली कहि एते देरी कोन करू मु तो फोन को अनेक रे बसे छी थाना पाइलु हां सेठु किछ खबर मिलला हां ता माने सेठी तोर से इंस्पेक्टर मु संगे देखा हला हां कोन कहले से से किछ कहबा गुरु ताकर गोटे फोन आसिला आ से चली गले से थाना रे आउ जणी एसआई थिले जदियो से मते किछ कहि नथांदे किंतु मु तांको लांच दे तांको सब कथा आदाय करने से मते सब कथा कहले मु जो खबर तुमको देबी तमे चमकी पड़िबा मौसी आश्चर्य होई जीव आलो से खबर का कोन जल्दी कहुनु तपस्या बंची छी हां कोन कहिलु तपस्या बंची छी तो कहले तपस्या बंची द्वितीय कथा हूँ तपस्या बंची आई सहर अच्छी सहर अच्छी रही से करता तू से इंस्पेक्टर को पचारुनि से माने विषय रे किछ भी जान नांथे ए सब तो ताहले अमित निश्चय जानिथिबो मो भी सही कथा भाबुथिले मौसी इंस्पेक्टर कहथिले से रमा देवी को सब कथा कहि देइछंती से रमा देवी को जदी सब कथा कहि देइछंती ताले रमा देवी तो अमित को सब कथा कहि देइथिबे जदी सेमिथि हुए ताले तो बहुत असुविधा ताले किछि गोटे उपाय करी तपस्या को अमित को दूरे ही रखा पड़ से चिंता तो मो मुंडे पशिगला मौसी मुझे अमित आ तपस्या को दूरे ही रखी मु
ମୁଁ ନିଜେ ବି ଜାଣିପାରୁନି। ତୁ ବ୍ୟସ୍ତ ହନା, ମୋତେ କିଛି ସମୟ ଚିନ୍ତା କରିବାକୁ ଦେ, ନିଶ୍ଚୟ କିଛି ଗୋଟେ ଉପାୟ ମିଳିଯିବ। କିନ୍ତୁ ଶୁଣ ମାଉସୀ, ଆମକୁ ବହୁତ ସତର୍କର ସହ କାମ କରିବାକୁ ପଡ଼ିବ। ଠିକ୍ ଠିକ୍। ମାଉସୀ, ତମର କୁଆଡ଼େ ଯିବାର ନାହିଁ ତ? ନାଇଁ, କୁଆଡ଼େ ଆଉ ଯିବି। ତମେ ଘରେ ଥ, ମୁଁ ଯାଇକି ପହଞ୍ଚୁଛି। ହଁ ହଁ, ଆସେ। ନମସ୍କାର ବୁଢ଼ୀଟି। ଏଇ ଥାମା, କ୍ୟାମ୍ପରୁ ଆସିଲା ପରଠୁ ଆପଣଙ୍କ ସହିତ ଦେଖା ହେଇନଥିଲା। ବେଳେବେଳେ ଭାବେ ଆସିକି ଦେଖା କରିବି ବୋଲି, ପୁଣି ସ୍କୁଲରେ ତମେ କାମରେ ବ୍ୟସ୍ତ ଥିବ ବୋଲି ଆସେନି। ଆଜି କିନ୍ତୁ ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ବାଧ୍ୟ ବାଧ୍ୟ କ'ଣ ପାଇଁ? ତମ ପାଖରେ ଆମର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ମା। କି ଭୁଲ? ଆଜି ପରା ତମର ଗୋଟେ କ'ଣ ପିଙ୍କ ଡେ, ମାନେ ଗୋଲାପୀ ଦିବସ। ହଁ, କ'ଣ ହେଲା ସେଠୁ? କଥା କ'ଣ କି, ତୁଳସୀ ଆଜି ଗୋଲାପୀ ଡ୍ରେସ୍ ପିନ୍ଧି ଆସିପାରିଲାନି। ତା ମାଆକୁ କହିଥିଲା ଡ୍ରେସ୍ ଆଣିବାକୁ, ହେଲେ ତା ମାଆ ଭୁଲି ଯାଇଛି। ସେଇଥିପାଇଁ କାଳେ କିଏ କ'ଣ କହିବ ବୋଲି ମୁଁ ତାକୁ ସାଙ୍ଗରେ ନେଇକିରି ଆସିଛି। ହେଲା, ଭଲ କଲେ ଆଣିଲେ। ଆଜି ପିଙ୍କ ଡେରେ ସମସ୍ତେ ପିଙ୍କ ଡ୍ରେସ୍ ପିନ୍ଧିବା କଥା, ସମସ୍ତେ ପିନ୍ଧିଲେ ଭଲ ଦିଶିବେ। ଆଉ ଯଦି ସେ ପିନ୍ଧିନି ଆପଣ ବ୍ୟସ୍ତ ହୁଅନ୍ତୁନି, ତା କଥା ମୁଁ ବୁଝିବି। ତୁଳସୀ ତାହେଲେ ତା ବାପାକୁ ଆଗରୁ କହିଥାନ୍ତା, ବାପାକୁ ନ କହି ମାଆକୁ କହିଲା। ତା ମାଆଟା ତ ପୁରା ହିସାବୀ, ନିଜ କାମ କଲାବେଳକୁ ଠିକ, ହେଲେ ଆଉ କାହା କାମ କଲାବେଳକୁ କୁଆଡ଼େ ତା ମନ ଯାଇଥାଏ ଯେ ଏକା ସେଇ ଜାଣେ। ତୁଳସୀଟା ଖାଲି ବିକଳ ହେଇକିରି କାନ୍ଦିଲା। ମୁଁ କହିଲି ତୁ କାନ୍ଦେନା, ମୁଁ ଯାଇ ତୋ ଦିଦିଙ୍କୁ ବୁଝେଇ ଦେଇକିରି ଆସିବି। ଅମିତ ବି କହିଲା, ହଁ ଦେଇ ତୁ ଯା, ନହେଲେ ତୁଳସୀ ସ୍କୁଲରେ ଗାଳି ଖାଇବ। ଏଇଟା ଗୋଟେ କଥା, ଏଇ କଥା ପାଇଁ ତାକୁ ଗାଳି ଦେବେ? ମୁଁ ଆପଣଙ୍କୁ କହିଲି ନା, ତା କଥା ମୁଁ ବୁଝିବି। ବୁଝିଲ ମା, ତମେ ସିନା ମା ହେଇନ, ହେଲେ ଏସବୁ ହଉଛି ମାର କାମ। ପିଲାର କେତେବେଳେ କଣ ଦରକାର ସେସବୁ ମା ଆଣି ଖଞ୍ଜିଦେବା କଥା। ହେଲେ ତୁଳସୀର ମା, ଛି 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 ଛି, ଏମିତିକା ମା ଥାଇ କେତେ ନ ଥାଇ କେତେ, ଦିନର ଅଧ ସମୟ ତ ତାର ଫୋନରେ କଟୁଛି, ଆଉ ଅଧ ସମୟ କଳି ଝଗଡ଼ାରେ କଟିଲା। ଆଉ ସମୟ ପାଉଛି କେତେବେଳେ ଯେ କାହା କଥା ସେ ବୁଝିବ? ଅମିତିଟା ସେମିତି ଭଲ ପିଲା ବୋଲି, ଆଉ ତୁଳସୀକି ସେତିକି ଭଲ ପାଏ ବୋଲି ଭୋର ଉଠିକିରି ତାର ସବୁ କାମ ସେ ସାରେ। ଅମିତ ବହୁତ ଭଲ ପିଲା ମା, ତାକୁ ବହୁତ ଭଲ ପାଏ। ସେଇଥିପାଇଁ ବଡ଼ି ସକାଳୁ ଉଠି ତାକୁ ଗାଧୋଇ ପାଧୋଇ ଦେବ, ତାକୁ ଡ୍ରେସ୍ ପିନ୍ଧେଇ ଦେବ, ଜୁସ୍ କରି ପିଇବାକୁ ଦେବ, ଏମିତିକି ଟିଫିନ୍ ସଜାଡ଼ିକିରି ଦେବା। ଝିଅକୁ ଗୋଟେ ମୁହୂର୍ତ୍ତ ବି ତା ବାପ ପାଖରୁ ଛାଡ଼େନି। ଆଉ ତା ମା କ'ଣ କହିବି ଯେ ତା କଥା, ଛି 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 ଛି। ହଉ ଆସି ମା। ଠିକ୍ ଅଛି, ଆପଣ ଯାଆନ୍ତୁ, ଆଉ ସମସ୍ତଙ୍କୁ କହିବେ ସେମାନେ ବ୍ୟସ୍ତ ହେବେନି, ମୁଁ ତୁଳସୀ କଥା ବୁଝିବି। ଥା ତୁଳସୀ, ତମର ପିଙ୍କ ଡ୍ରେସ୍ ଆସିନି ବୋଲି ତମେ ମନ ଦୁଃଖ କରୁଛ? ହଁ, ତମେ ମନ ଦୁଃଖ କରନି, ଆସ ମୋ ସାଙ୍ଗରେ। ତମେ ଏଠି ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଦେଖିଲ ଏ ଡ୍ରେସ୍ଟା କେମିତି ହେଇଛି, ବହୁତ ବଢିଆ ହେଇଛି। ଏଇଟା କିଏ ପିନ୍ଧିବ? ମୁଁ ପିନ୍ଧିବି। ଗୁଡ୍ ଗର୍ଲ। ଦିଦି, ଆମେ କେତେ ଭଲ, ତମେ କେତେ ମୋ କଥା ଚିନ୍ତା କରୁଛ। କ'ଣ ବସି ଭାବୁଛୁ? କ'ଣ ଆଉ ଭାବିବି, ଏବେ ତ ମୋର ଗୋଟିଏ ଚିନ୍ତା, ସେଇ ଅଙ୍କିତା କଥା। ଭଲ ଘର ଭଲ ବର ଦେଖି ବାହା ଦେଇଥିଲି, ହେଲେ ଆମେ କ'ଣ ଜାଣିଥିଲୁ ଚୁଇଁଟା ଏତେ ଖରାପ ବାହାରିବ, ଆଉ
ଆଉ ତା ଶାଶୁ ଶ୍ୱଶୁର ତାର ଶତ୍ରୁ ହେଇଯିବେ। ସବୁ ତା ଭାଗ୍ୟ, ସବୁ ସବୁ ସେ ଜୋଇ ପାଇଁ। ସିଏ ବି ତା ସ୍ତ୍ରୀ କଥା ବୁଝିପାରିଲାନି, ଶେଷକୁ ଝିଅଟା ଉପାୟ ନ ପାଇ ବାଧ୍ୟ ଏଠି ଆସି ରହିଲା। ମଲା ରହିଲେ କ'ଣ ହେଲା? ଏଇଟା କ'ଣ ତା ଘର ନୁହେଁ କି? ଘର ଯେ, ହେଲେ ବାହା ହେଲା ପରେ ଶାଶୁ ଘର ଛାଡ଼ି ବାପ ଘରେ ରହିଲା ବୋଲି ବାର ଲୋକ ବାର କଥା କହିଲେ। ତୁ କାହିଁକି ସେସବୁ କଥାକୁ ଖାତିର କରୁଛୁ କହିଲୁ? ଖାତିର କେମିତି କରିବିନି ଦେଇ, ଆପଣ କହୁନାହାନ୍ତି ଏ ବୟସରେ ଝିଅଟା ତା ସ୍ୱାମୀଠୁ ଅଲଗା ହେଇ ଏ ଘରେ ରହିବାଟା କ'ଣ ଆପଣଙ୍କୁ ସୁନ୍ଦର ଦିଶୁଛି? ଶୁଣନି, ମୁଁ ଭାବୁଛି ତାକୁ ଆଉଥରେ ବାହା କରିଦେଲେ ଭଲ ହୁଅନ୍ତା। ବାହାଘର କେମିତି କରିବି? ଏପର୍ଯ୍ୟନ୍ତ ତାର ତ ଛାଡ଼ପତ୍ର ହେଇନି। ମୁଁ ଶୁଣିଥିଲି ସେ ପିଲାର କୁଆଡ଼େ ବାହାଘର ହେଇସାରିଲାଣି। ଆପଣ କେଉଁଠୁ ଶୁଣିଲେ? ଶୁଣିଲି ଠିକ ମନେ ପଡ଼ୁନି, କିନ୍ତୁ ମୁଁ ଶୁଣିଛି। ସେମିତି ହେଇଥିଲେ ତ ବହୁତ ଭଲ ହବ। ଏକଥା କ'ଣ ଅଙ୍କିତା ଜାଣିଛି? ଅଙ୍କିତା ଜାଣିଛି କି ନାହିଁ ମୁଁ କହିପାରିବିନି, ହେଲେ ତାକୁ ପଚାରିଲେ ହବ। କିଏ ପଚାରିବ? କାହିଁ, ମୁଁ ପଚାରିବି। ତା ଆଗରୁ ଆମକୁ ଭଲ କରି ଖବରଟା ବୁଝିବାକୁ ପଡ଼ିବ। ଅଭିକି କହ ସେ ବୁଝୁ। ହେଲେ ଅଙ୍କିତା କ'ଣ ଆଉ ଥରେ ବାହାହେବାକୁ ରାଜି ହବ? କିନ୍ତୁ କାହିଁ ରାଜି ହବନି, ସବୁ ସେ ଠାକୁରେ ଜାଣନ୍ତି। ତା ବିଷୟରେ ସବୁ ଜାଣିସାରିଲା ପରେ ତାକୁ ବର ମିଳିବା କ'ଣ ଏତେ ସହଜ କଥା? ଏଇ ଅଙ୍କିତା ବାହାଘର କଥା। ଝିଅ ଜୀବନଟା କ'ଣ ଆମ ଆଖି ଆଗରେ ଏମିତି ନଷ୍ଟ ହେଇଯିବ? ଆମେ କ'ଣ ତା ପାଇଁ କିଛି କରିପାରିବାନି? ମୁଁ ତ ଭାବୁଛି ତାକୁ ଆଉ ଥରେ ବାହା କରିଦେବା ପାଇଁ। ଦେଇ କହୁଛନ୍ତି, ଦେଇ କୁଆଡ଼େ ଶୁଣିଛନ୍ତି ଅଙ୍କିତାର ସ୍ୱାମୀ ଆଉ ଥରେ ବାହା ହେଇଯାଇଛି। ଆରେ ସିଏ ଯଦି କେଉଁଠି ବାହା ହେଇସାରିଲାଣି ତାହେଲେ ଆମ ଝିଅକୁ ବି ଆମେ କେଉଁଠି ବାହା କରିଦେବା? ତୁ ଟିକେ ତାଙ୍କୁ ଫୋନ୍ କରି ପଚାରୁନୁ। ଠିକ୍ ଅଛି, ପଚାରୁଛି। ହ୍ୟାଲୋ, ଅଭି କ'ଣ ହେଲା? କ'ଣ ସେମାନେ କହିଲେ? ସେମାନେ ବର୍ଷ ହେଲା ତାଙ୍କ ପୁଅକୁ ବାହାଘର କରିସାରିଲେଣି। କ'ଣ ଭାବିଛନ୍ତି ସେ? ମୁଁ ଚାହିଁଲେ ତାଙ୍କ ବଂଶ ସାରାକୁ ଜେଲରେ ପୁରେଇବି, ଯେତେ ଟଙ୍କା ମୁଁ ଯୌତୁକ ଦେଇଛି ସବୁ ଗୋଟି ଗୋଟି କରି ଆଦାୟ କରିବି। ମୋତେ ପୁଣି ଚ୍ୟାଲେଞ୍ଜ କରିବେ? ଚ୍ୟାଲେଞ୍ଜ କ'ଣ କହୁଛନ୍ତି? ଆମେ ଆମ ପୁଅକୁ ବାହାଘର କରିଦେଇଛୁ, ତମେ ତମ ଝିଅକୁ ବାହାଘର କରିଦିଅ। ବା, ଆରେ ଶସ୍ତା ପଡ଼ିଛି ଆଉ। ମୁଁ ବି ଦେଖେଇଦେବି ମୋ ଝିଅକୁ କେମିତି ମୁଁ ବାହାଘର କରେଇବି, ଖାଲି ସିଏ କ'ଣ ସାରା ସହର ଦେଖିବ। ତମେ ସିନା ଅଙ୍କିତାକୁ ବାହା କରେଇଦବ ବୋଲି କହୁଛ, ହେଲେ ଅଙ୍କିତା ଆଉ ଥରେ ବାହା ହେବା ପାଇଁ ରାଜି ହବ ତ? କାହିଁକି ରାଜି ହବନି, ମୁଁ ତାକୁ ରାଜି କରେଇବି। ଆପଣ ସିନା କହିଦେଉଛନ୍ତି ଦେଇ, ହେଲେ ତା ବିଷୟରେ ଶୁଣିସାରିଲା ପରେ ତାକୁ ଆଉ ଥରେ ବାହା ହେବା ପାଇଁ କିଏ ରାଜି ହବ? ରାଜି ହେବେ କ'ଣ? ରାଜି ହେବେ କ'ଣ? ରାଜି ଅଛନ୍ତି। ମୁଁ ତ ତମମାନଙ୍କୁ କିଛି କହିନଥିଲି, କିନ୍ତୁ ମୁଁ ମଧ୍ୟସ୍ଥି ସେ ପ୍ରମୋଦ ବାବୁଙ୍କ ଜରିଆରେ ତା ବାହାଘର ଠିକ୍ କରିଛି। ମୁଁ ବି ତାଙ୍କୁ ପରିଷ୍କାର କହିଦେଇଛି, ଯେଉଁଠି ପ୍ରସ୍ତାବ ପଡ଼ିବ ସେଠି ତାଙ୍କୁ ସବୁ ସତ କଥା କୁହାଯିବ। ପ୍ରମୋଦ ବାବୁ ବି ସେଇ ଅନୁସାରେ ପ୍ରସ୍ତାବ ପକେଇଛନ୍ତି, ଆମେ ଖାଲି କହିଲେ ସେମାନେ ଦେଖିବାକୁ ଆସିବେ। ଆସିବେ ଯେ, ହେଲେ ଆମର ବି ତ ତାଙ୍କ ବିଷୟରେ ଖବର ନେବା କଥା ନା? ଆରେ ପ୍ରମୋଦ ବାବୁ ପୁରା କହିଛନ୍ତି, ସେମାନେ ବହୁତ ବଡ଼ ଲୋକ, ପୁଅଟା ବି ବହୁତ ଭଲ। ଠିକ୍ ଅଛି, ମୁଁ ଏବେ ପ୍ରମୋଦ ବାବୁଙ୍କୁ ଫୋନ୍ କରି ପଚାରି ଦେଉଛି। ହ୍ୟାଲୋ, କିଏ ପ୍ରମୋଦ ବାବୁ? ହଁ, ମୁଁ ଅଭିଜିତ କହୁଛି। ହଁ ହଁ, ନମସ୍କାର ନମସ୍କାର। କ'ଣ ହେଲା? ହଁ, ଆରେ ବା, ଠିକ୍ ଅଛି ଠିକ୍ ଅଛି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କାଲି ଆସନ୍ତୁ, କିଛି ଅସୁବିଧା ନାହିଁ।
सब कथा फाइनाल हो हाँ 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 रही हाँ हाँ नमस्कार नमस्कार प्रमोद गोटे बाहर ठीक कर आसवे देखा कर अरे शीघ्र हेल तो भल शुभ से शीघ्र ठाकुर तम देह बाहर ठीक हो जाता कि मोर कहीं विश्वास आई ये आम झील बाहर ठीक है प्रमोद गोटे बाहर ठीक कर आसवे देखा कर ठाकुर तम देह बाहर ठीक हो जाता कि मोर कहीं विश्वास आई ये आम झील बाहर ठीक है अंकिता कौन है एठी एमती बस कांदुचु कहीं किए कौन कहला आलो किए कह कहीकि से आद्याशा कही थी कौन है कौन सी कहला अरे कहूनु ना से मत किसी भी कह आलो ताहले तू कांदुचु कहीं तम मानक आम मानक देख माँ सेमिति कहनी आग कांद बंद कर कह कौन है कह मु तम मान सब कथा शुणी सारी मुरा से तो पाक आसती बाहा तो राजी तो ना ना अलो कहीं असुविधा कौटी अच्छे ठीक अच्छे मुझे ये रही तम मान असुविधा होम मान बोझ हो जा मु घर छाड़ी कड़े चली जी नो कू पोखर को नहीं पड़ी चीमा सेमती कथा मुहरे कहीं धरुचु आम कौन तते सेमती किसी उद्देश्य कहचु मो बाहर कथा उठू कहीं अरे माँ एमती एकुटिया केते दिन बचिव जीवन बचा को हेले साथी टे दरकार ना नहीं से साथी किछ दिन परे मते घर बाहर कर दे आ गोटे साथी खोज नब ए ना आम तो अच्छु तू कहीं व्यस्त हो रे माँ शुण तू जमा से जिदिया कथबार्ता कर ना बाहा राजी हो जा देखा चाहटा आग आरंभ हो बाहर कौन सांगे सांगे हो जाऊ मो सत कह आउ थे से कष्ट भर को चाहूनी पुणे जदि सेमती है मु का आगे मुह देखे पारि सब पा कौन सामान आम कौन एत पका कथार पर अच्छे जहा पा साप कमुड़े ता माँ पाल दौड़ा देखले डर देख तु जमा डरना आम सबू सत कथा कहीद तेणिक आम भाग्य से मैंने जदि राजी हे तेल बाहर हम ना मत कि जमा भल लगुन माँ जीवन टाक सस्ता भावना एवं भी समय अच्छी भाभी चिंतिक निष्पत्ति नेड़ी गुड़ा कहणी की बहिजी आओनी मौसी कह आलो तू आसवा को कही आसलुनि कहीं जी जे हेले टिके डेरी जी कहीं कौन है अंकिता को देखापी बरघर आसिता को देखा बरघर आसुच्च का मुंड पी मटिया चिल उड़ी लगल के जानी गोटे स्वामी के छाड़ा पर तार पी आउर बाबा को इच्छा होउसी मु भी से भावुची का कपाल फाटवा को जाऊँ के जानी केड़े ओल्लाजु की झीटा के जानी आउर थे बाहर को इच्छा
ହଉ ତମେ ତା କଥା ଛାଡ଼, ମୋ କଥା କ'ଣ ଭାବିଲ? ଆଲୋ ମା, ଏତେ ତରତର କାହିଁ ହେଉଛୁ କହିଲୁ? ହଉ ହେଲା, ଠିକ୍ ଅଛି, ମୁଁ ଗଲେ କଥା ହେବା, ମୁଁ ରଖୁଛି। ଆରେ ଆମେ ସମସ୍ତେ ଏଠି ବସି ଗପୁଛେ, ତୁଳସୀ କାହିଁ? ତୁଳସୀରେ କ'ଣ ଏପର୍ଯ୍ୟନ୍ତ ଛୁଟି ହେଇନି? ଆସୁଥିବ ବୋଧେ, ବେଳ ତ ହେଇଗଲାଣି। ଆରେ ବସ୍ ବାଟରେ କୋଉଠି ଖରାପ ହେଇଯାଇନି ତ? ହଁ, ତା ବି ହେଇପାରେ। ଜାଣିବା କି ତ ବୁଝି ହଉନି। ତୁଳସୀ ଯାଏ ଘରକୁ ଆସିନି ମାନେ ତାର କିଛି ଅସୁବିଧା ହେଇନି ତ? ଆରେ ତାର କିଛି ଅସୁବିଧା ହେଇଥିଲେ ତା ସ୍କୁଲ ତ ଫୋନ୍ ଆସିଥାନ୍ତା। ଆରେ କେହି ନହେଲେ ତା ଦିଦି ତ ଫୋନ୍ କରିଥାନ୍ତେ। ଦେଖିବା ସ୍କୁଲକୁ ଫୋନ୍ କରି ବୁଝିଲେ ଜଣାପଡ଼ିବ। ରିଙ୍ଗ ହେଇ କଟୁଛି, କେହି ଉଠଉନାହାନ୍ତି ନା? ଆଉ ଅପେକ୍ଷା କରିହେବନି, ମତେ ଭାରି ବ୍ୟସ୍ତ ଲାଗିଲାଣି। ମୁଁ ଯାଉଛି, ତା ସ୍କୁଲ ଗଲେ ଜଣାପଡ଼ିବ କ'ଣ ହେଇଛି। ଆରେ ରହ, ଆଉ ପାଞ୍ଚ ମିନିଟ ଅପେକ୍ଷା କର, ହୁଏତ ପଳେଇ ଆସିବ। ଦେଇ ଠିକ କହୁଛନ୍ତି, ଆଉ ଟିକେ ଯାଅ, ତମେ ଅମିତକୁ ଫୋନ କରିକି ବୁଝିଦେବ କାହିଁକି ଡେରି ହେଉଛି, ଜଣାପଡ଼ିଯିବ। ନାଇଁ ନାଇଁ, ଆଉ ଅପେକ୍ଷା କରି ଲାଭ ନାହିଁ, କିଛି ଯଦି ଅସୁବିଧା ହେଇଥିବ ତାହେଲେ ପୋଲିସରେ ଖବର ଦେବାକୁ ପଡ଼ିବ। ତମେ କାଇଁ ସେମିତି ଅଶୁଭ କଥା କହୁଛ କହିଲ? ଶୁଣ, ଅମିତକୁ ଫୋନ କରି କୁହ, ସେ ଅଫିସରୁ ଆସିଲା ବେଳେ ସ୍କୁଲରୁ ବୁଝିକି ଆସିବ। ଠିକ୍ ଠିକ୍ ଠିକ୍। ହଁ ଅମିତ, ଆରେ ସେ ତୁଳସୀ ଏପର୍ଯ୍ୟନ୍ତ ଘରକୁ ଆସିନାହିଁ, ତୁ ଅଫିସରୁ ଫେରିଲା ବେଳେ ଟିକେ ସେ ତୁଳସୀ ସ୍କୁଲ ବାଟେ ପଶି ଆସିବୁ। ହଁ ଯଦି ଥିବ ତାକୁ ନେଇ ଆସିବୁ, ତାହେଲେ କ'ଣ ଅସୁବିଧା ହେଇଛି ବୁଝି ଆସିବୁ। ତୁଳସୀ ଏପର୍ଯ୍ୟନ୍ତ ଘରକୁ ଆସିନି। ହଁ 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 ହଁ, ରହିଲି। ଦେହ ପାଉ ଖରାପ ହେଇନି ତ? ଆରେ ତମେ ପୁରା ବର୍ତ୍ତମାନ ମତେ କହିଲେ ଯେ ଅଶୁଭ କଥା କାହିଁକି ମୁଁ କହୁଛି ବୋଲି, ତମେ ନିଜେ କେମିତି ଅଶୁଭ କଥା ଗୁଡା କହୁଛ? ନା ନା, ମୁଁ ନିଜେ ଯାଇକି ଦେଖିକି ଆସେ କ'ଣ ହେଇଛି। ତୁ ପୁରା ଅମିତକି ଫୋନ କଲୁ, ତୁ ପୁଣି କାହିଁକି ଆମେ ଯିବୁ? ଅପେକ୍ଷା କର। ଶୁଣ, ତମେ ଯାଅନି, ଅମିତକୁ ଫୋନ କଲେ ଜଣା ପଡ଼ିଯିବ। କ'ଣ ଗଲା ଯେ?